ଆଜି ତାଙ୍କ ଘରକୁ ଗୁଡ଼ିଆର ଆଈ ଆସିଥାଏ। ଟିକି ଚଢ଼େଇ ଚା କରୁ କରୁ ଗୁଡ଼ିଆକୁ କହେ, ଗୁଡିଆ ଗଲୁ କାଳୁ ଅଙ୍କଲଙ୍କ ଦୋକାନରୁ ମିଠା ଆଣିକି ଆସିବୁ। ଆଈକୁ ମିଠା ଖାଇବାକୁ ଭାରି ଭଲ ଲାଗେ। ହଁ ମାମା, ମୁଁ ଏବେ ଯାଇ ଏବେ ଆସୁଛି। ଆଉ ହଁ ଗୁଡିଆ, କାଳୁ କାଉର ଲଡୁ ଆଣିବୁ। ତା ଲଡୁ ଖାଇବାକୁ ମତେ ବହୁତ ଭଲ ଲାଗେ। ସେଇଠୁ ଗୁଡ଼ିଆ କାଳୁ କାଉର ଦୋକାନକୁ ଯାଏ। କିନ୍ତୁ ଏପର୍ଯ୍ୟନ୍ତ କାଳୁ କାଉ ମିଠା ତିଆରି କରିବା ତ ଦୂରର କଥା, ନିଆଁ ବି ଲଗେଇ ନଥାଏ। କାଳୁ ଅଙ୍କଲ, ମୋ ଆଈ ଆସିଛନ୍ତି, ମତେ କେଜିଏ ମିଠା ଦିଅ। ହେଲେ ହେଲେ ଗୁଡ଼ିଆ, ମିଠା କଣ କରିବି, ମୋର ପା ଚୁଲି ଲାଗିନି। ତୁ ଗଲୁ ମତେ ଜଙ୍ଗଲରୁ କାଠ ଆଣିକି ଦବୁ। ହଉ ଠିକ ଅଛି, ମୁଁ କାଠ ଆଣିକି ଆସିବି। ତମେ ଲଡୁ ତିଆରି କରିବ। ମୋ ମାମା ଚା କରୁଛନ୍ତି। ମୋ ଆଈ ଲଡୁ ସହିତ ଚା ପିଇବେ। ହଁ ହଁ କରିଦେବି, ତୁ ଆଗ କାଠ ଆଣିକି ଦେ। ତାପରେ ଗୁଡ଼ିଆ ଜଙ୍ଗଲ ଭିତରକୁ ଯାଏ। ଆଉ ଜଙ୍ଗଲରେ କାଠ ସବୁ ଛୋଟ ଛୋଟ କରି ହାଣି ତାପରେ ସବୁକୁ ଏକାଠି କରି କାଳୁ ପାଖକୁ ଧରିକି ଆସେ। ନିଅ ନିଅ କାଳୁ ଅଙ୍କଲ, ମୁଁ କାଠ ନେଇ ଆସିଛି। ହଉ ହଉ, ମୁଁ ଚୁଲି ଲଗଉଛି, ତୁ ଜଲ୍ଦି ଗଲୁ ତେଲ ଆଣିକି ଆସିବୁ। ତେଲ ତେଲ ମୁଁ କୋଉଠୁ ପାଇବି? ଯା ଯା, ତୋର ଯଦି କିଏ ଚିହ୍ନା ଅଛନ୍ତି ତାଙ୍କ ପାଖରୁ ଆଣିବୁ। ତୁ ଯେତେ ଜଲ୍ଦି ଆଣିବୁ ମୁଁ ସେତେ ଜଲ୍ଦି ମିଠା ତିଆରି କରିଦେବି। ଠିକ ଅଛି ଅଙ୍କଲ, ମୋ ସାଙ୍ଗ ଘର ଏଇ ପାଖରେ। ମୁଁ ମୋ ସାଙ୍ଗ ପାଖରୁ ନେଇକି ଆସୁଛି ତେଲ। ତାପରେ ଗୁଡ଼ିଆ ତା ସାଙ୍ଗ ମୀନା ଘରକୁ ତେଲ ଆଣିବାକୁ ଚାଲିଯାଏ। ମୀନା, କାଳୁ ଅଙ୍କଲଙ୍କ ପାଖକୁ ମୁଁ ଯାଇଥିଲି ମିଠା ଆଣିବାକୁ, ହେଲେ ତାଙ୍କ ପାଖରେ ତେଲ ନାହିଁ। ତୁ ମତେ କିଛି ତେଲ ଦେ, ମୁଁ ତାଙ୍କୁ ନେଇଦେଲେ ସେ ମିଠା ତିଆରି କରିଦେବେ। ଓହୋ, ତମେ ମିଠା ଖାଇବ ଆଜି ତାହେଲେ? ନା ନା ମୀନା, ମୋ ଆଈ ଆସିଛନ୍ତି, ମୁଁ ତାଙ୍କ ପାଇଁ ଲଡୁ ନେଇକି ଯିବି। ହଉ, ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଘରୁ ତେଲ ଆଣିକି ଆସୁଛି। ତାପରେ ମୀନା ତା ଘରକୁ ଯାଏ ଆଉ ଗୁଡ଼ିଆ ପାଇଁ ତେଲ ଧରିକି ଆସେ। ନିଅ ଗୁଡିଆ, ମୁଁ ତେଲ ନେଇ ଆସିଛି। ତାପରେ ସମୟ ନଷ୍ଟ ନ କରିକି ଗୁଡ଼ିଆ ସଙ୍ଗେ ସଙ୍ଗେ ତେଲ ଧରିକି କାଳୁ ପାଖକୁ ଯାଏ। ନିଅ କାଳୁ ଅଙ୍କଲ, ତେଲ ନେଇ ଆସିଛି। ଜଲ୍ଦି ଜଲ୍ଦି ମିଠା କରିକି ଦିଅ ମତେ। ହଁ ହଁ, ଚୁଲି ଲଗା ସରିଛି, ମୁଁ ତେଲ ଗରମ କରୁଛି। ତୁ ଯା ଚିନି ଆଣିକି ଆସିବୁ, ମୁଁ ଶିରା କେମିତି କରିବି। ଇଏ କଣ କାଳୁ ଅଙ୍କଲ, ସବୁ ଜିନିଷ କଣ ମୁଁ ଆଣିବି? ଆରେ ଆରେ, ମୁଁ ସବୁଠାରୁ ସୁଆଦିଆ ମିଠେଇ କରିକି ଦେବି। ଏମିତି କରିବି ତୋ ଆଈ ଖାଉଥିବ ତ ଖାଉଥିବ। ହଁ, ମିଠେଇ ତ ବହୁତ ଟେଷ୍ଟି ହବା ଦରକାର। ମୋ ଆଈଙ୍କୁ ସୁଆଦିଆ ଲଡୁ ଖୁଆଇବାକୁ ମୁଁ ସବୁ କରିବି। ସେଇଠୁ ଗୁଡ଼ିଆ ଚିନି ଆଣିବାକୁ ଯାଏ। ବଣ୍ଟିପାରା ଅଙ୍କଲ, ମତେ ଚିନି ଦିଅନ୍ତୁ। କାଳୁ ଅଙ୍କଲ ମତେ ଚିନି ପାଇଁ ପଠେଇଛନ୍ତି। ମୁଁ ତେଲ ଆଣିଲି, କାଠ ଆଣିଲି, ଏବେ ଚିନି ବି ନେବି। ହେଲେ ଝିଅ, ମୋ ପାଖରେ ଏବେ ଚିନି ସରିଯାଇଛି। ମତେ ଯଦି ଗୋଟେ ଆଖୁ ଆଣିଦବୁ ତାହେଲେ ମୁଁ ତତେ କିଛି ଚିନି ତିଆରି କରି ଦେଇଦେବି। ଆଖୁ? ଆଖୁ କୋଉଠୁ ମିଳିବ ଅଙ୍କଲ? ଜଙ୍ଗଲର ସେ କୂଅ ଆର ପଟେ ଗୋଟେ ଭଲ ଆଖୁ ଫସଲ ଅଛି। ସେଇଠୁ ଯା ଜଲ୍ଦି ଆଣିବୁ। ଯେତେ ଜଲ୍ଦି ଆଖୁ ଆଣିଦବୁ ମୁଁ ତତେ ସେତେ ଜଲ୍ଦି ଚିନି ଦେବି। ସେଇଠୁ ଗୁଡ଼ିଆ ସମୟ ନଷ୍ଟ ନ କରି ଜଲ୍ଦି ଜଲ୍ଦି ଆଖୁ ଆଣିବାକୁ ଆସେ। ଆଉ ସେ ଯାଇ ସେ ପୁରୁଣା କୂଅ ପାଖେ ପହଞ୍ଚେ। ମା, ତୁ ଚା ପିଇଦେ। ଗୁଡିଆ କେତେବେଳୁ ଗଲାଣି, ଲଡୁ କେତେବେଳେ ଆଣିବ କେଜାଣି? ଚା ତ ଥଣ୍ଡା ହେଇଯିବ। ନାଇଁ ନାଇଁ, ମୋ ନାତୁଣୀ ନିଶ୍ଚୟ ଲଡୁ ଧରିକି ଆସୁଥିବ। ମୁଁ ଆଗ ଲଡୁ ଖାଇବି, ତାପରେ ଯାଇ ଚା ପିଇବି। ଏପଟେ ଗୁଡ଼ିଆର ଆଈ ଲଡୁ ଖାଇବାକୁ ଅପେକ୍ଷା କରିଥାଏ। ସେପଟରେ ଗୁଡ଼ିଆ ତ ଆଖୁ ମାତ୍ର କାଟୁଥାଏ। ସେ ତାପରେ ଆଖୁ କାଟିକି ଜଲ୍ଦି ଜଲ୍ଦି ବଣ୍ଟିପାରା ପାଖକୁ ନିଏ। ବଣ୍ଟିପାରା ଅଙ୍କଲ, ଟିକେ ଜଲ୍ଦି ତିଆରି କରନ୍ତୁ। ଚିନି ନେଇକି ଗଲେ ପୁଣି କାଳୁ ଅଙ୍କଲ ମିଠା କରିବେ, ଆଉ ମୁଁ ମୋ ଆଈଙ୍କୁ ନେଇ ଦେବି। ହଁ ହଁ ଗୁଡ଼ିଆ, ତୁ କିଛି ସମୟ ବସିଯା, ମୁଁ ଏବେ ଚୁଲି ଲଗଉଛି ଆଉ ଚିନି ତିଆରି କରିଦଉଛି। ତାପରେ ଗୁଡ଼ିଆ ସେଇଠି ବସେ ଆଉ ବଣ୍ଟିପାରା ଚିନି ତିଆରି କରିବାରେ ଲାଗି ପଡେ। ତେଲ ତ ଗରମ ହେଇଗଲାଣି, ସବୁ ଜିନିଷ ରେଡି, ହେଲେ ସେ ଗୁଡ଼ିଆ କୁଆଡେ ଗଲା? ଏପର୍ଯ୍ୟନ୍ତ ଆଣିକି ଆସିଲାନି ଚିନି। ଅଙ୍କଲ, ମୁଁ ଆସିଗଲି। ଜାଣିଛ ମୁଁ କେତେ କଷ୍ଟରେ ଚିନି ଆଣିକି ଆସିଛି? ନିଅ, ଜଲ୍ଦି ଜଲ୍ଦି ମତେ ଲଡୁ କରିକି ଦିଅ। ଆରେ ଗୁଡ଼ିଆ, ମୁଁ ଭୁଲିଗଲି, ମୋ ପାଖରେ ପା ବେସନ ନାହିଁ। ବିନା ବେସନରେ ଲଡୁ କେମିତି ହବ? ତ ଏସବୁ କଥା ଆଗରୁ କଣ ପାଇଁ କହିଲନି ଅଙ୍କଲ? ହଁ ହଁ, ଏବେ ତ କହିଲି ନା, ମୋର ମନେ ନଥିଲା। ଯା ଜଲ୍ଦି ଟିକେ ନେଇ ଆସିବୁ। ଏବେ ମୁଁ ବେସନ କୋଉଠୁ ଆଣିବି? ଯା ଯା, ତୁ କୃଷକର ଫସଲରୁ ଚଣା ଦାନା ଆଣିବୁ ଆଉ ତାକୁ ପେଷିକି ବେସନ କରିକି ଆଣିକି ଆସିବୁ।
ପୁଣି କୋଉ ଚକି କୋଉଠୁ ଆଣିକି ପସେଇବି? ସେ ଯୋଉ ନଦୀ ପାଖରେ ଚାଚା ଛମଛମ ଅଛି ତା ପାଖରେ ପେସା ଅଛି, ତୁ ତା ପେସାରେ ପେସେଇକି ଆଣିବୁ, ଜଲ୍ଦି ଯା, ଲେଟ୍ ହେଉଛି। ସେଇଠୁ ଗୁଡିଆ ଜଲ୍ଦି ଜଲ୍ଦି ଯାଏ ଆଉ ମଣିଷର କ୍ଷେତରେ ପହଞ୍ଚିଯାଏ। କୃଷକ ସେଇଠି ତା କ୍ଷେତରେ କାମ କରୁଥାଏ। ନା, ଚୋରି କରିବିନି, ଚୋରି କରିବା ଭଲ ନୁହେଁ। ମୁଁ ତାଙ୍କୁ ପଚାରିକି ହିଁ ନେବି। ତାପରେ ଗୁଡିଆ ସେ କୃଷକ ପାଖକୁ ଯାଏ। କୃଷକ ଅଙ୍କଲ, ମୋର ଆଈ ଆସିଛନ୍ତି, ସେଥିପାଇଁ ମୁଁ ଲଡୁ ତିଆରି କରିବାକୁ ଚାହୁଁଛି। ହେଲେ କାଳୁ ଅଙ୍କଲଙ୍କ ପାଖରେ ବେସନ ନାହିଁ, ମତେ କିଛି ଚଣା ଦିଅନ୍ତୁ, ମୁଁ ବେସନ ପେସେଇ ନେବି। ଏଟା ତାହେଲେ କେମିତିକା ମିଠା ତିଆରି ଦୋକାନୀ, ଯାହା ପାଖରେ ବେସନ ନାହିଁ? ରହ, ମୁଁ ଏବେ ତତେ ଦଉଛି ବେସନ। ସେଇଠୁ ଖୁସି ହେଇକି ଗୁଡିଆ ତା କ୍ଷେତରୁ କିଛି ଚଣା ତୋଳେ ଆଉ ସେ ଚଣା ଦାନା ନେଇକି ସେ ଯାଏ ଚାଚା ଛମଛମ ପାଖକୁ ପେସେଇକି ବେସନ କରିବାକୁ। ଛମଛମ ଚାଚା, ନିଅନ୍ତୁ, ଏ ଚଣାକୁ ଜଲ୍ଦି ଟିକେ ପେସେଇକି ବେସନ କରିଦିଅନ୍ତୁ, ମୋର ଭାରି ଡେରି ହେଉଛି। 2 ମିନିଟ୍ ଅପେକ୍ଷା କର ଗୁଡିଆ, 2 ମିନିଟରେ ମୁଁ ତତେ ବେସନ ପେସେଇକି ଦଉଛି। ଏପର୍ଯ୍ୟନ୍ତ ସେଇଟା ଆସିଲାନି, ଏବେ ଆସିବ, ପୁଣି କହିବ ମୋର କଣ ନା ଡେରି ହଉଛି। ମୁଁ ଆସିଗଲି କାଳୁ ଅଙ୍କଲ, ମୁଁ ଆସିଗଲି। ମତେ ଏଥର ଟିକେ ଜଲ୍ଦି ଜଲ୍ଦି ଲଡୁ କରିକି ଦିଅନ୍ତୁ, ମୋ ଆଈ ସେଣେ ଅପେକ୍ଷା କରିଥିବେ। ତାପରେ କାଳୁ କାଉ ବେସନ ତକ ଗୁଡିଆଠୁ ନେଇଯାଏ ଆଉ ସେ ଗୁଡିଆକୁ କହେ, ବିନା ବାଦାମ ମଞ୍ଜିରେ ଲଡୁ ଜମା ଭଲ ଲାଗିବନି। ମୁଁ ତିଆରି କରୁଛି ଲଡୁ, ତୁ ଯା ଜଲ୍ଦି ଜଲ୍ଦି ବାଦାମ ମଞ୍ଜି ନେଇ ଆସିବୁ। ଏବେ ମୁଁ ବାଦାମ ଆଣିବାକୁ କୋଉଠିକି ଯିବି? ଜଙ୍ଗଲ ପାଖ ପଡିଆ, ସେଇଠି ଗୋଟେ ବଡ ପଡିଆରେ ବହୁତ ସାରା ବାଦାମ ହେଇଛି, ଯା ଜଲ୍ଦି ଆଣିବୁ, ଯା, ମୁଁ ତତେ ଜଲ୍ଦି କରିକି ଦେବି। ସେଇଠୁ ଗୁଡିଆ ଜଙ୍ଗଲର ବଡ ପଡିଆ ଆଡେ ଯାଏ। ସେଇଠି ବହୁତ ସାରା ବାଦାମ ଗଛ ଥାଏ। ସେ ଗୋଟାଏ ବାଦାମ ଗଛ ଉପାଡି କାଳୁ କାଉ ପାଖକୁ ଆସେ। ଏବେ ମୁଁ ପୁରା ଥକି ଗଲିଣି କାଳୁ ଅଙ୍କଲ, ଆଉ ମତେ କିଛି କାମ କରିବାକୁ କୁହନି। ହଁ, ଲଡୁ ବନି ଯାଇଛି। ତାପରେ କାଳୁ କାଉ ସେ ଲଡୁ ଉପରେ ଗୋଟାଏ ଗୋଟାଏ ବାଦାମ ମଞ୍ଜି ଥୋଇଦିଏ। ନେ, ଏଥର ତ ଲଡୁ ଦେ, ଆଉ ମତେ ପଇସା ଦେ। ଅଙ୍କଲ, ପଇସା ତ ମୁଁ ଗୋରି ଆଣ୍ଟିଙ୍କ ପାଖରେ ଦେଇ ଆସିଛି, ତମେ ଘରକୁ ଗଲେ ଗୋରି ଆଣ୍ଟିଙ୍କଠୁ ପଇସା ନେଇଯିବ। ହଉ ଠିକ ଅଛି, ତୁ ତାହେଲେ ଲଡୁ ନେଇକି ଯା। ତାପରେ ଗୁଡିଆ ଲଡୁ ତକ ନେଇକି ଘରକୁ ଯାଏ। ମା, ଏପର୍ଯ୍ୟନ୍ତ ବି ଗୁଡିଆ ଘରକୁ ଆସିନି। ମୁଁ କହୁଛି ତୁ ଚା ପିଇ ଦେ। ମୁଁ ଆସିଗଲି ଆଈ, ମୁଁ ଆସିଗଲି। ବହୁତ ଲେଟ୍ ହେଇଗଲା, କ୍ଷମା କରିବ। ସେ କାଳୁ ଅଙ୍କଲ ଭାରି ଖରାପ, ମତେ ବହୁତ ଖଟେଇଲେ। ମୁଁ ଜାଣିଥିଲି ଯାହା ବି ହେଉ ପଛେ ଗୁଡିଆ ଲଡୁ ବିନା ଘରକୁ ଆସିବନି। ହଁ, ମୋ ବଦଳେ ଆଉ କେହି ହେଇଥିଲେ ଲଡୁ ନ ଆଣିକି ପଳେଇ ଆସିଥାନ୍ତା। ସେପଟରେ କାଳୁ କାଉ ତା ଘରେ ଯାଇ ପହଞ୍ଚେ। ଗୋରି, ରାନୁ ଚଢେଇର ଝିଅ ଗୁଡିଆ ଯୋଉ ପଇସା ଦେଇଥିଲା ତତେ, ଦେ ସେ ପଇସା ଦେ। କି ପଇସା? କାଇଁ, ସିଏ ମତେ ତ କିଛି ପଇସା ଦେଇକି ଯାଇନି। କଣ ହେଲା, ତାମାନେ ସେ ମତେ ମିଛ କହିଛି? ମୁଁ ଏବେ ଯାଉଛି ତା ଘରକୁ। ସେଇଠୁ କାଳୁ କାଉ ଜଲ୍ଦି ଜଲ୍ଦି ଗୁଡିଆ ଘରକୁ ଯାଏ। ଟିକି, ଭଲ ଚାଲାକି କରିଛୁ ତ ଝିଅକୁ, ଆଉ ମିଠା ନେଇ ଆସିଲା କିନ୍ତୁ ପଇସା ଦେଲାନି। ଗୁଡିଆ, ତୁ ପଇସା କଣ ପାଇଁ ଦେଇନୁ? କାଳୁ ଅଙ୍କଲ, ତାମାନେ କଣ ମୁଁ ପାଗଳ? କୁହ, କାଠ କିଏ ଆଣିଛି? ତୁ ଆଣିଛୁ। ହଉ, କୁହ, ଚିନି କିଏ ଆଣିଛି? ଚିନି ବି ତୁ ଆଣିଛୁ। ଆଉ ତାହେଲେ କୁହ, ତେଲ କିଏ ଆଣିଛି? ସେଇଟା ବି ତୁ ଆଣିଛୁ। ଆଉ ବାଦାମ କିଏ ଆଣିଛି? ହଁ, ତାକୁ ବି ତୁ ଆଣିଛୁ। ଏକଥା ଶୁଣି ଟିକି ଚଢେଇ ରାଗିକି ଗୋଟେ ଝାଡୁ ଧରି କାଳୁ କାଉ ପଛେ ପଛେ ଉଡେ। ଏକ ତ ମୋ ଝିଅକୁ ଏତେ ଖଟେଇଲୁ, ତାପରେ ପଇସା ନବାକୁ ଆସିଛୁ, ଯା ବାହାରେ ଏଠୁ। ତାପରେ କାଳୁ କାଉ ଝାଡୁ ମାଡକୁ ଡରି ପଇସା ନ ନେଇ ସେଠାରୁ ଚାଲିଯାଏ। ଆଉ ସେପଟରେ ଗୁଡିଆ ଆଉ ତାର ଆଈ ହସନ୍ତି ଆଉ ହସି ହସିକା ସବୁ ଲଡୁ ଖାଆନ୍ତି।